ପୁଣି ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ଭ୍ରୂଣ ହତ୍ୟା ଅଭିଯୋଗରେ ନୟାଗଡ଼ ଜିଲ୍ଲା ଚର୍ଚ୍ଚାରେ ଥିବାବେଳେ ପୁଣି ଏକ ପରିତ୍ୟକ୍ତ ପୋଖରୀରୁ ନବଜାତ ଶିଶୁ ପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ନାକିଠଣା ନିକଟରେ। ନାକିଠଣା ଫରେଷ୍ଟ ବିଟ୍ ହାଉସ୍ ରାସ୍ତା ପାଶ୍ୱରେ ଥିବା ପରିତ୍ୟକ୍ତ ପୋଖରୀରେ ଏକ ନବଜାତ ଶିଶୁ ପୁତ୍ର ଭାସୁଥିବା ବେଳେ ପଥଚାରୀମାନେ ଦେଖିଥିଲେ। ପରେ ଖବର ପାଇ ଚାନ୍ଦପୁର ପୁଲିସ୍ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଶିଶୁଟିର ପରିଚୟ କ'ଣ ଏବଂ ଏହା କାହାର ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ ଚାନ୍ଦପୁର ପୁଲିସ୍ କହିଛି। ନୟାଗଡ଼ ଜିଲ୍ଲା ଲଜ୍ଜା ଭ୍ରୂଣ ହତ୍ୟା ଏଭଳି ଘୃଣ କାର୍ଯ୍ୟ ପାଇଁ ମୁଁ ଭାବୁଛି ବୋଧେ ନୟାଗଡ଼ ଜିଲ୍ଲା ପ୍ରଥମ ରହିବ। ଏ କ'ଣ ଏଥିପ୍ରତି ସଚେତନତାର ଅଭାବ ରହୁଛି ନା କ'ଣ? ଏଥିପ୍ରତି ପ୍ରଶାସନର ଅଲୋଡ଼ା ହସ୍ତକ୍ଷେପ ଏବଂ ଜନସାଧାରଣଙ୍କ ସଚେତନତା ବହୁତ ଜରୁରୀ ପଡ଼ୁଛି। ପ୍ରଶାସନିକ ସଚେତନତା କିଛି ଅଭାବ ପଡ଼ୁଛି କି? ନିହାତି ଭାବରେ ଜନସାଧାରଣଙ୍କୁ ପ୍ରଶାସନର ହସ୍ତକ୍ଷେପ ଏବଂ ସଚେତନତା ନିହାତି ଜରୁରୀ ପଡ଼ୁଛି। ସଚେତନତା ଅଭାବରୁ ଲୋକ ଏଭଳି ଘୃଣ୍ୟ କାର୍ଯ୍ୟ କରିବାକୁ ପଛଉନାହାନ୍ତି। ତେଣୁ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସ ପ୍ରଶାସନ ତରଫରୁ ଅନୁସନ୍ଧାନମୂଳକ କାର୍ଯ୍ୟକଳାପ କଲେ ବୋଧେ ନୟାଗଡ଼ ଜିଲ୍ଲା ଆଗକୁ ବଢ଼ିପାରିବ। କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜୋନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଓଡ଼ିଶା ଭିଜନ ଟିଭି ଖବର ଆମର ନଜର ଆପଣ। ଲେଟେଷ୍ଟ ଖବର ପାଇଁ ଲାଇକ୍ ସବସ୍କ୍ରାଇବ୍ ସେୟାର ଏବଂ ଫଲୋ କରନ୍ତୁ। ଓଡ଼ିଶା ଭିଜନ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ ଫଲୋ କରନ୍ତୁ ଏବଂ ଡାଉନଲୋଡ଼୍ କରନ୍ତୁ ଗୁଗୁଲ ପ୍ଲେ ଷ୍ଟୋର୍‌ରୁ।